ଆମ ଦେଶର ନାମ କ'ଣ? ଉତ୍ତର, ଭାରତ। ଭାରତର ଅନ୍ୟ ନାମ କ'ଣ? ଉତ୍ତର, ହିନ୍ଦୁସ୍ତାନ, ଇଣ୍ଡିଆ। ଭାରତର ରାଜଧାନୀର ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀ ଜଗଦୀପ ଧନଖଡ। ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ନରେନ୍ଦ୍ର ମୋଦି। ଭାରତର ବର୍ତ୍ତମାନର ଗୃହମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଅମିତ ଶାହା। ଭାରତର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଜନସଂଖ୍ୟା ହିସାବରେ ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର, ଉତ୍ତରପ୍ରଦେଶ। ଜନସଂଖ୍ୟା ହିସାବରେ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର, ସିକିମ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର, ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର, ଗୋଆ। ଭାରତର ରାଷ୍ଟ୍ରୀୟ ଭାଷାର ନାମ କ'ଣ? ଉତ୍ତର, ହିନ୍ଦୀ। ଭାରତର ଅଧିକାରୀ ଭାଷା ବା ଅଫିସିଆଲ ଲାଙ୍ଗୁଏଜର ନାମ କ'ଣ? ଉତ୍ତର, ଇଂରାଜୀ। ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର, ହକି। ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର, ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ବଟବୃକ୍ଷ ବା ବରଗଛ। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ପଦ୍ମଫୁଲ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ଜନଗଣ ମନ। ଜନଗଣ ମନ ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଉତ୍ତର, ବଙ୍ଗାଳୀ। ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ଭାରତର ଜାତୀୟ ଗୀତର ନାମ କ'ଣ? ଉତ୍ତର, ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତ କିଏ ଲେଖିଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚାଟ୍ଟାର୍ଜୀ। ଭାରତର ଜାତୀୟ ଜଳୀୟ ଜୀବର ନାମ କ'ଣ? ଉତ୍ତର, ଡଲଫିନ୍। ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ଭାରତରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଉତ୍ତର, ଇଣ୍ଡିଆନ୍ ରୁପି ବା INR। ଭାରତର ଜାତୀୟ ସରୀସୃପର ନାମ କ'ଣ? ଉତ୍ତର, ଅହିରାଜ ବା କିଂ କୋବ୍ରା। ସବସ୍କ୍ରାଇବ୍ ନାଓ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍, ନେଭର ମିସ୍ ଆନ୍ ଅପଡେଟ୍।